ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। 3 ମାର୍ଚ୍ଚ 2026, ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନ ଏକ ମୁଠି ଲୁଣର କରିନିଅନ୍ତୁ ମହା ଉପାୟ। ଏହାକୁ କରିବା ଦ୍ୱାରା ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ଆପଣଙ୍କର ଭାଗ୍ୟ ଏତେ ମାତ୍ରାରେ ପରିବର୍ତ୍ତନ ହୋଇଯିବ ଯେ ଆପଣ ନିଜେ ମଧ୍ୟ ଜାଣିପାରିବେ ନାହିଁ ଏବଂ ହସ ଖୁସିରେ ପୁରି ଉଠିବ ଆପଣଙ୍କ ଘର ପରିବାର। ତା ସହିତ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଅଛି, ସେସବୁ ମଧ୍ୟ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦରୁ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ସନାତନ ଧର୍ମରେ ପୂର୍ଣ୍ଣିମାର ବହୁତ ଅଧିକ ମହତ୍ଵ ରହିଅଛି। ଯେହେତୁ ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଛି, ତେବେ ଏହା ଆପଣମାନଙ୍କ ନିମନ୍ତେ ସୁବର୍ଣ୍ଣ ସୁଯୋଗ ଅଟେ, ଯାହାକି ଆପଣମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦକୁ ଏକା ସାଥିରେ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଛି ଏବଂ ଏହି ସମୟରେ ଅନେକ ପ୍ରକାରର ସଂଯୋଗ ବନି ରହିଥାଏ। ଯେଉଁ ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ବା ଦୋଳ ପୂର୍ଣ୍ଣିମା ଦିନ ଏକ ମୁଠି ଲୁଣର ଏହି ମହା ଉପାୟଟିକୁ କରିନେଉଛନ୍ତି, ତେବେ ସେମାନଙ୍କ ଭାଗ୍ୟରେ କେବଳ ଲାଭ ହିଁ ଲାଭ ଦେଖାଦେବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇ ରଖିବି ଯେ ଲୁଣର କେଉଁ ଉପାୟକୁ କେଉଁ ସମୟରେ କରିବା ଦ୍ୱାରା ଆପଣଙ୍କୁ ସେଥିରୁ 100% ଲାଭ ମିଳିପାରିବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ଫାଇଦା ନିମନ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତେବେ ଆପଣଙ୍କ ଜୀବନର ଉନ୍ନତି ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ହରାଇ ଦେବେ ଏବଂ ଯାହାଦ୍ୱାରା ଆପଣମାନେ ସେହି ଉପାୟ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବହୁତ ବଡ଼ ବଡ଼ ପୂଜା ପାଠ କରିନେବା ପରେ ବି ଆପଣଙ୍କ ନିକଟକୁ ଧନ ଆସୁନାହିଁ କିମ୍ବା ଆପଣଙ୍କ ପରିବାରର ଉନ୍ନତି ହେଉନାହିଁ, ତେବେ ଆପଣମାନେ 3 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନ ଏକ ମୁଠି ଲୁଣର ଏହି ମହା ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଏହି ଉପାୟଟିକୁ କରିନେବା ପରେ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦ ବର୍ଷା ହେବ। ତା ସହିତ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଥିଲା, ସେସବୁକୁ ମଧ୍ୟ ମା ଲକ୍ଷ୍ମୀ ପୂରଣ କରିଦେବେ। ଦର୍ଶକ ବନ୍ଧୁ, ଆଜିର ସମୟରେ ଯେଉଁମାନେ ଧନବାନ ହୋଇପାରିଛନ୍ତି, ଅର୍ଥାତ୍ ସେମାନଙ୍କ ପାଖକୁ ଧନ ଆସିପାରିଛି, ସେମାନେ ମଧ୍ୟ ଏହିସବୁ ଉପାୟକୁ କରିନେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣ ସେମାନଙ୍କ ଉପରେ ପ୍ରସନ୍ନ ହୋଇଯାଇଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କ ଜୀବନରେ ଆଜିକା ସମୟରେ ଧନବାନ ହୋଇପାରିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଏହାର ଶୁଭଫଳ ମିଳିପାରୁଛି। ଆପଣଙ୍କ ଜୀବନରେ ଯେକୌଣସି ବି ସମସ୍ୟା ଚାଲିଥାଉ, ସେ ଋଣ କରଜ ହେଉ କିମ୍ବା ଅର୍ଥଜନିତ କୌଣସି ସମସ୍ୟା ହେଉ, ନଚେତ୍ ଚାକିରି କ୍ଷେତ୍ରରେ ଆପଣଙ୍କ ଚାକିରି ପ୍ରାପ୍ତ ହେଉନାହିଁ, ତେବେ ଆପଣଙ୍କର ସମସ୍ତ ସମସ୍ୟାର ଲୁଣ ହିଁ କେବଳ ସମାଧାନ କରିପାରିବ ଏବଂ ଆପଣ ନିଜେ ହିଁ ଏହି ଉପାୟଟିକୁ କରିକି ଦେଖିନେବା ପରେ ନିଜେ ହିଁ ଚମତ୍କାର ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣଟି ମଙ୍ଗଳବାର ଦିନ ପଡ଼ୁଥିବା କାରଣରୁ ଆପଣମାନେ ଏକା ସାଥିରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦ ଏକା ସାଥିରେ ରହିଯାଇଥାଏ, ସେହି ବ୍ୟକ୍ତି ତା ଜୀବନରେ ବହୁତ ଉନ୍ନତି କରିବା ସହିତ ତା ପରିବାରକୁ ମଧ୍ୟ ଖୁସିରେ ରଖିପାରିଥାଏ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ କଠିନ ପରିଶ୍ରମ କରିନେବା ପରେ ବି ସେମାନଙ୍କ ପରିଶ୍ରମର ମୂଲ୍ୟ ମିଳିପାରିନଥାଏ, ଯାହାଦ୍ୱାରା ସେମାନେ ତାଙ୍କ ଭାଗ୍ୟକୁ ହିଁ ଦୋଷ ଦେଇଥାନ୍ତି। ତେବେ ଯେଉଁମାନେ ବି ଏହିସବୁ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନ ଆପଣଙ୍କ ଘରର ଏହି ସ୍ଥାନରେ ଏକ ମୁଠି ଲୁଣକୁ ଫିଙ୍ଗି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମର ସନାତନ ଧର୍ମରେ ପ୍ରତ୍ୟେକ ଘରର ମହିଳାମାନଙ୍କ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି ଏବଂ ଘରର ମହିଳାମାନେ ମା ଲକ୍ଷ୍ମୀଙ୍କର ଅଂଶ ବୋଲି ମାନ୍ୟତା ରହିଛି। ସେଥିପାଇଁ ଯଦି ଆପଣମାନେ ବି ଆପଣଙ୍କ ଘରର ଉନ୍ନତିକୁ କରାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ମହିଳାମାନେ ନିଜେ ପ୍ରୟାସ କରିବା ଉଚିତ। ଯଦି ପୁରୁଷମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଏହି ଭିଡ଼ିଓଟି ଶେଷ ହେବା ପରେ ଆପଣଙ୍କ ଘରର ମହିଳାମାନଙ୍କୁ ଏହି ଉପାୟ ବିଷୟରେ ବତାଇ ପାରିବେ। କାହିଁକି ନା ଏହି ଉପାୟଟି କରିବା ପାଇଁ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ, ବରଂ ଆପଣମାନେ ଏହି ଉପାୟଟିକୁ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହିଁବେ, ତେବେ ଆପଣଙ୍କ ଘରର ଉନ୍ନତି ଆପଣ ନିଜେ ହିଁ କରିପାରିବେ। ସେଥିପାଇଁ ବିଶେଷ ଦିନମାନଙ୍କରେ ବିଶେଷ ଉପାୟକୁ କରିନେବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ଯେଉଁମାନଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ, ତେବେ ସେମାନେ ଏହି ଉପାୟଟିକୁ କରିନେବା ଦ୍ୱାରା ସେମାନଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସେମାନଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଲୁଣର ବହୁତ ଅଧିକ ମହତ୍ଵ ରହିଛି, ଯାହାକି ଖାଦ୍ୟର ସ୍ୱାଦକୁ ବଢ଼ାଇବାରେ ଏହା ସହାୟତା କରିଥାଏ। ତା ସହିତ ଆପଣମାନେ ଜାଣିଛନ୍ତି, ଲୁଣଟି ସମୁଦ୍ର ଦେବତାଙ୍କର ଅଂଶ ହୋଇଥାନ୍ତି ଏବଂ ତା ସହିତ ମା ଲକ୍ଷ୍ମୀ ମଧ୍ୟ ସମୁଦ୍ର ଦେବତାଙ୍କର କନ୍ୟା ଅଟନ୍ତି। ତେବେ ମୋର କହିବାର ଅର୍ଥ ହେଉଛି, ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାମାନ୍ୟ ଦେଖାଯାଉଥିବା ଲୁଣଟି ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ରତାକୁ ଦୂର କରିବାର କ୍ଷମତା ରଖିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଆପଣଙ୍କ ଜୀବନରୁ ଦୁଃଖ ଦାରିଦ୍ରତା, ଧନଜନିତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ 3 ମାର୍ଚ୍ଚ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ର ଗ୍ରହଣ ଦିନ ଆପଣଙ୍କ ଘରର ଏହି ଜାଗାରେ ଏକ ମୁଠି ଲୁଣକୁ ଫିଙ୍ଗି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦକୁ ଏକା ସାଥିରେ ପାଇବା ପାଇଁ ଚାହୁଁଛନ୍ତି, ନଚେତ୍ ଆପଣଙ୍କ ଜୀବନର ଦୁଃଖ ଦାରିଦ୍ରତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ 3 ମାର୍ଚ୍ଚ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ର ଗ୍ରହଣ ଦିନ ଏକ ମୁଠି ଲୁଣର ଏହି ମହା ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖିବେ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଆଶା ରଖିଥାନ୍ତି, ସେମାନଙ୍କ ଘରକୁ ଧନର ଆଗମନ ହେଉ ଏବଂ ସେମାନଙ୍କ ଜୀବନରେ କେବେ ହେଲେ ବି ଧନଜନିତ ସମସ୍ୟା ପ୍ରବେଶ ନ କରୁ। ଦେଖନ୍ତୁ, ଧନର ଆଗମନ ପାଇଁ ଆପଣଙ୍କୁ ପରିଶ୍ରମ ତ କରିବା ପାଇଁ ପଡ଼ିବ। ବିନା ପରିଶ୍ରମରେ ଆପଣଙ୍କୁ କୌଣସି ମୂଲ୍ୟ ମିଳିପାରିବ ନାହିଁ। କିନ୍ତୁ ଯଦି ଆପଣମାନେ ବିଶେଷ ଦିନମାନଙ୍କରେ କିଛିଟା ଉପାୟକୁ କରିନେଉଛନ୍ତି, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ଦେଖିବା ପାଇଁ ମିଳିବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ବନି ରହିଥାଏ। ତେବେ ପ୍ରଥମ ଉପାୟଟି ହେଉଛି, ଯଦି ଆପଣମାନେ ଏହି ଉପାୟଟିକୁ କରିନେବେ, ତେବେ ଆପଣଙ୍କ ଘରେ କେବେ ହେଲେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ପରିବାରରେ କୌଣସି ସଦସ୍ୟଙ୍କ ସହିତ ମନ ମତାନ୍ତର, କଳି ଝଗଡ଼ା ଲାଗି ରହିଥିଲା, ତେବେ ଏହି ଉପାୟଟି କରିନେବା ପରେ ସେସବୁ ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣର ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆପଣଙ୍କ ଶଯ୍ୟାଟିକୁ ତ୍ୟାଗ କରିଦେବେ। ଏହାପରେ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରିବା ପରେ ଆପଣଙ୍କ ଘରର ପୋଛା ଲଗାଇବେ ଏବଂ ସେହି ପୋଛା ଜଳରେ କିଛି ଲୁଣକୁ ପକାଇଦେବେ ଏବଂ ସେହି ଲୁଣ ପାଣିକୁ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ପୋଛା ଲଗାଇବେ। ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆପଣମାନେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ବାସ କରୁଥିବ, ସେସବୁ ତୁରନ୍ତ ହିଁ ଦୂର ହେବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, କେବଳ ଗୁରୁବାରକୁ ଛାଡ଼ିଦେଲେ ଯଦି ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତେବେ ସେଥିରୁ ଆପଣଙ୍କୁ ଶୁଭାଶୁଭ ଫଳ ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି କ୍ଷେତ୍ରରେ ହାତ ଦେଲେ ସେଥିରୁ ଆପଣଙ୍କ ଅସଫଳତାର ସାମ୍ନା କରିବା ପାଇଁ ପଡ଼ୁଛି, ନଚେତ୍ ଚାକିରି କ୍ଷେତ୍ରରେ ଆପଣଙ୍କ ନୂତନ ଚାକିରିଟିଏ ମିଳିପାରୁନାହିଁ କିମ୍ବା ଆପଣଙ୍କ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି, ତେବେ ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ର ଗ୍ରହଣ ଦିନ ଲୁଣର ଏହି ଚମତ୍କାରୀ ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ତେବେ ଆପଣମାନେ ଗୋଟିଏ ଧଳା ରଙ୍ଗର କପଡ଼ାକୁ ଆଣନ୍ତୁ ଏବଂ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ର ଗ୍ରହଣର ଗ୍ରହଣ ସମାପ୍ତ ହେବା ପରେ ଆପଣଙ୍କ ଘରର ଠାକୁର ଘରେ ସେହି ଧଳା କପଡ଼ାଟିକୁ ବିଛାଇ ଦିଅନ୍ତୁ ଏବଂ ସେହି ଧଳା କପଡ଼ା ଉପରେ ଏକ ମୁଠି ଲୁଣକୁ ରଖିଦେଇ ତାହାର ଗୋଟିଏ ପୁଟୁଳିକୁ ପ୍ରସ୍ତୁତ କରନ୍ତୁ ଏବଂ ସେହି ପୁଟୁଳିଟିକୁ ମା ଲକ୍ଷ୍ମୀଙ୍କ ନିକଟରେ ଛୁଆଇଁ ଦେଇ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଆପଣମାନେ ଏହି ଉପାୟଟି କରିନେବା ଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ, ତା ସହିତ ଆପଣଙ୍କ ଧନରେ ମଧ୍ୟ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଲୁଣର ଏତେ ମାତ୍ରାରେ ଚମତ୍କାରୀ ଶକ୍ତି ରହିଛି ଯେ ଏହି ଉପାୟଟି କରିନେବା ପରେ ଯେଉଁମାନେ ନୂତନ ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କୁ ମଧ୍ୟ ସେମାନଙ୍କ ମନ ମୁତାବକ ଚାକିରିଟିଏ ମିଳିଯିବ। ଯେଉଁମାନଙ୍କର ବ୍ୟାପାର ବାଣିଜ୍ୟ ରହିଛି, ଯଦି ଆପଣଙ୍କ ସେଥିରୁ ଲାଭ ଫଳ ମିଳିପାରୁନଥିଲା, ତେବେ ଏହି ଉପାୟଟି କରିନେବା ପରେ ସେଥିରୁ ମଧ୍ୟ ଆପଣମାନଙ୍କ ଲାଭ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ସେହି ପୁଟୁଳିଟିକୁ ଆଣି ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ରଖିଦେବେ। କେବଳ ଏତିକି କରିନେବା ଦ୍ୱାରା ଆପଣଙ୍କ ବ୍ୟାପାରରେ ଉନ୍ନତି ଘଟିବ। ତେବେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣଙ୍କର ଏହି ଉପାୟଟି କରିନେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦାରିଦ୍ର୍ୟତାକୁ ଖୁବ୍ ଶୀଘ୍ର ଦୂର କରିଦେବେ। ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଥିଲା, ତେବେ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଯିବ। ତା ସହିତ ସେମାନଙ୍କ ପରିବାର ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏକ ମୁଠି ଲୁଣର ସଠିକ ପ୍ରୟୋଗ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ କିପରି ଭାବରେ ଉନ୍ନତି ଆସିବ। ଯଦି ଆପଣଙ୍କର ପଇସା କିଛି ଫସି ଯାଇଥିଲା କିମ୍ବା ଆପଣଙ୍କ ନିକଟକୁ ଧନ ଆସୁନଥିଲା, ତେବେ ଏହି ଉପାୟଟି କରିନେବା ପରେ ଧନ ଆପଣଙ୍କ ନିକଟକୁ ଆକର୍ଷିତ ହୋଇ ଆସିବ ଏବଂ ଆପଣଙ୍କର ପଇସା ଚିନ୍ତା ସବୁଦିନ ପାଇଁ ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଗୋଟିଏ କାଚ ପାତ୍ରକୁ ଆଣିବେ ଏବଂ ସେହି କାଚ ପାତ୍ରରେ ଲୁଣକୁ ଭରି ଦେଇ ଆପଣଙ୍କ ଘରର ବାଥରୁମରେ ରଖିଦେବେ। ଧ୍ୟାନ ରଖିବେ, ଆପଣମାନେ ଏହି ଉପାୟଟିକୁ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ କରିବା ପାଇଁ। କାହିଁକି ନା ସନ୍ଧ୍ୟା ସମୟରେ ମର୍ତ୍ତ୍ୟମଣ୍ଡଳରେ ଦେବାଦେବୀମାନେ ବିଚରଣ କରିଥାନ୍ତି ଏବଂ ଏହି ଉପାୟଟି କରିନେଲେ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିଙ୍କର ଆଗମନ ହେବ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ଆପଣମାନେ ଏହି ଉପାୟଟିକୁ ପାଳନ କରିପାରିବେ। ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ତେବେ ସେସବୁ ମଧ୍ୟ ଖୁବ୍ ଶୀଘ୍ର ଦୂରକୁ ଚାଲିଯାଏ। ଯେଉଁମାନଙ୍କର ଋଣ କରଜ ଥିଲା, ସେମାନଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ ଏବଂ ସେମାନଙ୍କ ନିକଟକୁ ଧନ ଆସିବାର ମାର୍ଗ ଖୋଲିଯିବ। ଯଦି ପୂର୍ବରୁ ଆପଣଙ୍କର କୌଣସି ବଦଖର୍ଚ୍ଚ ପାଇଁ ଆପଣଙ୍କ ନିକଟରେ ଧନ ସଞ୍ଚୟ ହୋଇ ରହିପାରୁନଥିଲା, ତେବେ ଉପାୟଟି କରିନେବା ପରେ ଆପଣଙ୍କ ନିକଟରେ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଏକ ମୁଠି ଲୁଣକୁ ଶୁକ୍ରଦେବଙ୍କର କାରକ ବୋଲି ମାନାଯାଇଥାଏ। ଏମିତି ମଧ୍ୟ ମାନ୍ୟତା ରହିଛି, ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ ମଜବୁତ ଥାନ୍ତି, ସେହି ବ୍ୟକ୍ତି ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ସେମାନଙ୍କ ଜୀବନରେ କେବେ ହେଲେ ବି ଧନଜନିତ ସମସ୍ୟା ଦେଖାଦେଇ ନଥାଏ। ଯଦି ଆପଣମାନେ ବି ଆପଣଙ୍କ ଶୁକ୍ର ଗ୍ରହଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣର ସନ୍ଧ୍ୟା ସମୟରେ ଯେତେବେଳେ ଗ୍ରହଣ ସମାପ୍ତ ହୋଇଯିବ, ତେବେ ଆପଣମାନେ ଗୋଟିଏ ଲାଲ କପଡ଼ାକୁ ପ୍ରସ୍ତୁତ କରିବେ। ଏବଂ ସେହି ଲାଲ କପଡ଼ାଟିକୁ ନେଇ ଆପଣଙ୍କ ଠାକୁର ଘରେ ବିଛାଇ ଦେବେ। ଏହାପରେ ସେହି ଲାଲ କପଡ଼ା ଉପରେ ଏକ ମୁଠି ଲୁଣକୁ ରଖିଦେବେ ଏବଂ ଏହାପରେ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଶୋଇବା କକ୍ଷରେ ରଖିଦେବେ। କେବଳ ଏତିକି କରିନେବା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଲୁଣର ଗୋଟିଏ ରାମବାଣ ଉପାୟ କହି ରଖୁଛି, ଯାହାକୁ କରିନେବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ତେବେ ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ସନ୍ଧ୍ୟା ସମୟରେ ଏକ ମୁଠି ଲୁଣକୁ ନେଇଯିବେ ଏବଂ ସେହି ଲୁଣଟିକୁ ନେଇ ଆପଣଙ୍କ ମୁଖ୍ୟ ଦ୍ୱାରରେ ଛିଡ଼ା ହୋଇଯିବେ ଏବଂ ଆପଣଙ୍କ ମୁହଁ ରହିବ ଆପଣଙ୍କ ଘରର ବାହାର ପଟକୁ ଏବଂ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଅଛି, ତେବେ ସେସବୁକୁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଜଣାଇ ସାରିବା ପରେ ସେହି ଏକ ମୁଠି ଲୁଣକୁ ଆପଣଙ୍କ ଘରର ବାହାରକୁ ଫିଙ୍ଗି ଦେବେ। କେବଳ ଏତିକି କରିନେବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଆପଣଙ୍କ ଘରେ ଯାହା ବି କିଛି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ତୁରନ୍ତ ହିଁ ଦୂର ହୋଇଯିବ। ଏବଂ ସେଇ ଲୁଣଟିକୁ ଫିଙ୍ଗିବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ଜଣାଇବେ ଯେ, ମା ଲକ୍ଷ୍ମୀ, ଆପଣ ମୋ ଘରେ ସ୍ଥିର ଭାବରେ ବାସ କରନ୍ତୁ। ଏପରି ମା ଲକ୍ଷ୍ମୀଙ୍କୁ ଜଣାଇ ସାରିବା ପରେ ସେଇ ଏକ ମୁଠି ଲୁଣକୁ ଆପଣଙ୍କ ଘରର ବାହାରକୁ ଫିଙ୍ଗି ଦେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଲୁଣର କିଛିଟା ବିଶେଷ ଉପାୟ, ଯାହାକୁ ଆପଣମାନେ ଦୋଳ ପୂର୍ଣ୍ଣିମା ବା ଚନ୍ଦ୍ରଗ୍ରହଣ ଦିନ ନିଜ ଘରେ କରିନେବା ଦ୍ୱାରା ଆପଣଙ୍କର ହିଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।